ତାକ ସବୁ ହୋଇଛି ପାନ ତିରି ହାତ ଗୋଡ଼ ଦେଇଛି ଯାହା ଧନୀ କଖାରୁ ହୋଇଅଛି ତାହା ଗଣ୍ଠି ମାନ ସବୁ କାକୁଡ଼ି ହୋଇ ଦନ୍ତୀ ଯାହା ଦୁତି ବାହନଙ୍କ ମହିମାହି ଏହି କଥା ସବୁ ଯେଉଁ କଥା ଶେଷ ହେବ ପାନ କାକୁଡ଼ି ସମସ୍ତେ ଛୁଇଁବ ଦୁତି ବାହନ ମହିମା ଅଶେଷ ଗୀତେ ଛନ୍ଦି ପୁରୁଷୋତ୍ତମ ଦାସ ବୋଲାନ୍ଦ କବାର हरि बोला। ଏକାଦଶ ଛନ୍ଦ ଅନେକ ମତେ ଯେ ମଲେ କୁମରେ ପକେଇ ପକେଇ ihe ଅତିଟା ସରିଯିବ ଅନେକ ମତେ ଯେ ମଲେ କୁମରେ ବଡ଼ ଚିନ୍ତିତ ଶିଆଳି ମନରେ ଧୃତି ବାହନଙ୍କ ଧର୍ମର ବଳେ ନମରଣ ବଞ୍ଚିଲେ ସାଧବ ବାଳେ ଏକ ଦିନ କରେ ଦାସୀ କିରାଇ ବୋଇଲା ଆଲୋ ଦେଖିଆ ସଜାଇ ତାହା ଶୁଣି ଦାସୀ ବହନ ଗଲା ସାଧବାଣୀ ପୁରେ ଯାଇ ଦେଖିଲା କେଉଁ ପୁଅ ଗୋଟି ଗାଉଛି ଗୀତ କିଏ ବା କାନ୍ଦୁଛି ଖାଉଛି ଭାତ ଏ ପୁଅ ପର ବାଳକ ସଙ୍ଗେ ଧୂଳି ଘର କରି ଖେଳ ହି ରଙ୍ଗେ କେହି ମାତା ପାଶେ ଖେଳ କରୁଛି କେହି କୋଳେ ବସି ଦୁଗ୍ଧ ପିଉଛି ପୋଇଲି ଆସି ଏମାନ କହିଲା ଶିଳାବତୀ ମନେ ସନ୍ତାପ କଲା ପୁଅକୁ ମାଇଲା ବିଚାର ମାନ ଆର୍ଗୁପତେ ମନ୍ତ୍ରୀ ଶୁଣିଲେ ବହନ ବହୁତ ଧିକାର କଲେ ସ୍ତ୍ରୀକୁ ବୋଇଲା କିମ୍ପା ମାରୁ ବାଳୁତଙ୍କୁ ପୂର୍ବ ଜନ୍ମ ଦୋଷ ବନ୍ଧ୍ୟା ହୋଇଲୁ ଏବେ ତୁ କାହିଁକି ବାଳକ ମାରୁ ଭଉଣୀ ସିନା ବୟସରେ ସାନ କର୍ମକୁ ଏବେ ବଡ଼ କରି ଏମାନ ଏବେ ଚାଲ ତାକୁ କରିବା ସେବା କଲେ ପୁତ୍ର ଦାନ ପାଇବା ମନ୍ତ୍ରୀ ଶିଳାବତୀ ଦୁହେଁ ଯେ ଗଲେ ସାଧବାଣୀକୁ ବହୁ ଯେ ସେବା କଲେ ସନ୍ତୁଷ୍ଟ ହେଲା ସାଧବାଣୀ ମନ କହି ସେ ତାକୁ ପୂର୍ବର ଜ୍ଞାନ ବୋଇଲା ହେ ଶୁଣ ଶିଳାବତୀ ଯେବେ ହୋଇବ ଧନ ପୁତ୍ରବତୀ କାଷ୍ଟା କରି କର ଦ୍ୱିତୀୟା ଓଷା ଯେବେ ପାଲଟିବ ପୂର୍ବର ଦଶା ସେ ଦ୍ୟୁତି ବାହନ ଧର୍ମ ପୁରୁଷ ଗୀତେ ଛନ୍ଦେ ପୁରୁଷ